ପ୍ରିୟ ବିଦ୍ୟାର୍ଥୀ ବନ୍ଧୁ, ଏବେ ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାସ୍ରୋତ ବିଦ୍ୟାର୍ଥୀମାନଙ୍କ ପାଇଁ, ଆପଣଙ୍କ ପାଇଁ ଆପଣଙ୍କର ଓଡ଼ିଆ ପୁସ୍ତକ ସାହିତ୍ୟ ଜ୍ୟୋତିର ଗଦ୍ୟ ବିଭାଗର ବିଷୟ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଶୀର୍ଷକ ବିଷୟ, ଯାହାର ଲେଖକ ହେଉଛନ୍ତି ଗୋଲୋକ ବିହାରୀ ଧଳ। ଏବେ ଆମେ ବିଷୟ ପ୍ରସଙ୍ଗ ଆଲୋଚନା କରିବା। ଦେଖନ୍ତୁ, ଏଠାରେ ଲେଖକ ଲେଖିଛନ୍ତି, ଅର୍ଥାତ୍ କହୁଛନ୍ତି, ଥରେ ଜିଲ୍ଲା ପରିଷଦର ଗୋଟେ ସଭା ବସିଥିଲା। ସେଇ ସଭାରେ ଯେତେ ଗୁଡ଼ିଏ ବିଷୟ ଥିଲା ଆଲୋଚ୍ୟ ପ୍ରସଙ୍ଗ ବା ଆଲୋଚନା କରିବା ପାଇଁ, ସେ ବିଷୟମାନଙ୍କ ମଧ୍ୟରେ ଶିକ୍ଷା ଥିଲା ସଭା ତଳେ, ଅର୍ଥାତ୍ କୃଷି ଥିଲା ସଭା ଉପରେ। ଶିକ୍ଷାକୁ ପୁରା ସର୍ବନିମ୍ନ ବା ସଭା ଶେଷ ସ୍ଥାନ ଦିଆଯାଇଥିଲା ଶିକ୍ଷାକୁ। ତେଣୁ ଏଇ ଜିଲ୍ଲା ପରିଷଦ ସଭାରେ ଯେତେ ଗୁଡ଼ିଏ ବିଷୟ ଆଲୋଚନା କରାଗଲା, ସମସ୍ତ ବିଷୟ ଆଲୋଚନା ପରେ କୃଷି ବିଷୟ ଯେତେବେଳେ ଆଲୋଚନା କରାଗଲା, କୃଷି କାର୍ଯ୍ୟ ସମ୍ପର୍କରେ ସରକାର ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ସରକାରଙ୍କର ଯେତେବେଳେ ଯୋଜନା ପରେ ଯୋଜନା ଆଲୋଚନା କରାଗଲା, ପ୍ରତ୍ୟେକ ଯୋଜନା ଆଲୋଚନା କରାଯାଇଛି ସରକାରଙ୍କର, ସେ ଯୋଜନା ଗୁଡ଼ିକ ସାଧାରଣ ମଣିଷଟିଏ ବୁଝିପାରିଲେ ନାହିଁ। କ'ଣ ସେ ଯୋଜନା? ସାଧାରଣ ମଣିଷ ସରକାରଙ୍କ ଯୋଜନା ଗୁଡ଼ିକ ନ ବୁଝିବାର କାରଣ କ'ଣ? ତା ପ୍ରଥମ କାରଣ ହେଉଛି ଅଶିକ୍ଷିତ ଜନତା। ଜନତା ଯଦି ଶିକ୍ଷିତ ନ ହେବେ, ତେବେ ସରକାରଙ୍କର ଯୋଜନା ଫଳବତୀ କେବେ ହେବ ନାହିଁ। ସରକାରଙ୍କ ଯୋଜନାକୁ ସାଫଲ୍ୟ କରିବା ପାଇଁ ସୁନିଶ୍ଚିତ ଜନସାଧାରଣ, ଅର୍ଥାତ୍ ସେଇ କୃଷକଟା ଶିକ୍ଷିତ ହେବା ଆବଶ୍ୟକତା ଅଛି। ଦେଶ ଯେଉଁ ପର୍ଯ୍ୟନ୍ତ ଶିକ୍ଷିତ ହୋଇନାହାନ୍ତି, ଶିକ୍ଷା ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଯୋଜନା ସଫଳ ହୋଇପାରିବ ନାହିଁ। ତେଣୁ ଲେଖାଯାଇଛି, ମାଟିକୁ ପାଗ କରି ସେଥିରେ ଯଦି ଆମେ ଧାନ ମଞ୍ଜି ବୁଣିବା, ନିଶ୍ଚିନ୍ତ ଧାନ ଗଛ ହେବ। ଯଦି ପଡ଼ିଆ ଭୂମିରେ ଆମେ ଧାନ ବୁଣିବା, ନିଶ୍ଚିନ୍ତ ବିଦ୍ୟାର୍ଥୀ ବନ୍ଧୁମାନେ ଦେଖନ୍ତୁ, ସେ ଭୂମିରେ ଗୋରୁ ଚରିବେ, ଅର୍ଥାତ୍ ଧାନ ଗଛ ହେବ ନାହିଁ। ଯଦିଓ ହେବ, ଗୋରୁ ଚରିବେ। ତେବେ ଉଚିତ ଧାନ ପାଇବାକୁ ହେଲେ ମାଟିକୁ ପାଗ କରିବାକୁ ପଡ଼ିବ। ସେଇଥିପାଇଁ କୁହାଯାଇଛି, ଯୋଜନା ଗୁଡ଼ିକ ଫଳବତୀ ହେବା ପାଇଁ କ'ଣ କରିବାକୁ ପଡ଼ିବ ନା, ଜନସାଧାରଣ ପ୍ରଥମେ ଶିକ୍ଷାରେ ଆଗେଇବାକୁ ପଡ଼ିବ, ଶିକ୍ଷିତ ହେବାକୁ ପଡ଼ିବ। ଜନସାଧାରଣ କୃଷକମାନେ ଯେତେବେଳେ ଶିକ୍ଷିତ ହେବେ, ନିଶ୍ଚିନ୍ତ ରୂପେ ସରକାରଙ୍କର ପ୍ରତ୍ୟେକ ଯୋଜନା ବୁଝିପାରିବେ, ଯୋଜନା ଗୁଡ଼ିକ କ'ଣ, କେଉଁଥିପାଇଁ ହେଇଛି। ତେଣୁ ଏଇ ଜିଲ୍ଲା ପରିଷଦ ସଭାରେ ଯେତେ ଗୁଡ଼ିଏ ବିଷୟ ଆଲୋଚନା କରାଯାଇଥିଲା, କୃଷି ବିଷୟ ଯେତେବେଳେ ଆଲୋଚନା କରାଗଲା, ସେ ବିଷୟ ଗୁଡ଼ିକ ଲୋକ ବୁଝିପାରିଲେନି, ଚୁପଚାପ ନିରବ ରହିଲେ, ଅବୁଝା ପରି ରହିଲେ, କାରଣ ଲୋକ ଶିକ୍ଷିତ ନାହାନ୍ତି। ତେଣୁ ଏ କ୍ଷେତ୍ରରେ କ'ଣ କରାଯିବ? ଯଦି ଆମେ ଶିକ୍ଷାକୁ ଆଗେଇ ନେବା, କୃଷିକୁ ତଳେ ପକେଇବା, ଯଦି ଆମେ ଭାବିବା ଶିକ୍ଷାକୁ ଆମେ ଆଗେଇ ନେବା, ତା ଲୋକ ଶିକ୍ଷିତ ହୁଅନ୍ତୁ, ତାପରେ ଆମେ ଯୋଜନା ଗୁଡ଼ିକ ଦେବା, ନା ଆମେ ଆଉ ଏତେ ଡେଭଲପ ବିକାଶ କରିପାରିବାନି, ଆମେ ପଛରେ ରହିଯିବା, ପୁରା ପଛରେ। ତେଣୁ ଆମେ ଯଦି ଶିକ୍ଷାକୁ ତିନି ଭାଗ ଆଗଉଛେ, ତା ପଛେ ପଛେ ଦୁଇ ଭାଗେ କୃଷିକୁ ଆଣିବାକୁ ପଡ଼ିବ। ଶିକ୍ଷା ଆଉ କୃଷି ଏ ଦୁଇଟା ମଧ୍ୟରେ ସମନ୍ୱୟ ରଖିବାକୁ ପଡ଼ିବ। ଶିକ୍ଷା ଆଉ କୃଷି ଦୁଇ ଜଣ ମଧ୍ୟରେ ପାରାଲାଲ ସମାନ ରଖିଲେ ନିଶ୍ଚିନ୍ତ ରୂପେ ଆମେ ବିକାଶ କରିପାରିବୁ, ଡେଭଲପ କରିପାରିବୁ। ତେଣୁ ଜାତିସଂଘ ରିପୋର୍ଟ କ'ଣ ପ୍ରଦାନ କଲେ ନା, ଭାରତର ଲୋକେ ଅଶିକ୍ଷିତ, ଶିକ୍ଷାରେ ତଳକୁ ଯାଇଛନ୍ତି, ଶିକ୍ଷାର ବିକାଶ ନାହିଁ। ତେଣୁ ଜାତିସଂଘ ରିପୋର୍ଟ ଅନୁସାରେ ଶିକ୍ଷାକୁ ଯଦି ଆମେ ଆଗକୁ ନେଇପାରିବା, ତେବେ ସୁନିଶ୍ଚିତ ଆମେ ବିକାଶ କରିପାରିବା। ତେଣୁ ଶିକ୍ଷା ଆଉ ଯୋଜନା ମଧ୍ୟରେ ସମନ୍ୱୟ ରଖିବାକୁ ପଡ଼ିବ। ଶିକ୍ଷା ଯୋଜନା ସମନ୍ୱୟ ନ ରଖିଲେ ଦେଶ କେବେ ବି ହେଲେ ଡେଭଲପ କରିପାରିବ ନାହିଁ। ଏ ହେଉଛି ଗୋଲକ ବିହାରୀ ଦଳଙ୍କର ବିଷୟ ସ୍ୱାଧୀନ ଦେଶର ଶିକ୍ଷା ଆଉ ଚିନ୍ତା। ଏଥିରେ ଦେଖାଯାଉଛି କ'ଣ? ସରକାର ଯେଉଁ ଯୋଜନା ମାଳମାଳ କରିଛନ୍ତି, ସେ କାଗଜ କଲମରେ ଚାଲିଛି ବା ସରକାରଙ୍କର କାର୍ଯ୍ୟାଳୟ କାଗଜ କଲମରେ ଚାଲିଛି। ଯୋଜନା କେତେ ଫଳବତୀ ହେଉଛି, କେତେ ସଫଳତା ପାଉଛି, ତା ସର୍ବସାଧାରଣ ମଣିଷଟିଏ ଜାଣିପାରୁନାହାନ୍ତି। ତେଣୁ ଏଇ ଭାରତବର୍ଷରେ ଶିକ୍ଷିତ ଜନତା ଅଭାବ ଥିବାରୁ ବିଶେଷଜ୍ଞମାନଙ୍କୁ ସମ୍ମାନ ମିଳୁନାହିଁ। ବିଶେଷଜ୍ଞମାନେ, ଗୋଟେ ଜ୍ଞାନୀ ଲୋକ, ଗୋଟେ ଗୁଣୀ ଲୋକ, ସେ ପୂଜା ପାଇପାରୁନାହିଁ, ସେଥିରୁ ସେ ବଞ୍ଚିତ ରହୁଛି। କାରଣ ସେ ଜ୍ଞାନୀ, ସେ ଗୁଣୀ ମଣିଷକୁ ପୂଜା କିଏ କରିବ? ଏ ଶିକ୍ଷିତ ଜନତା। ଜନତା ଯେତେବେଳେ ଅଶିକ୍ଷିତ, ଜନତା ଯେତେବେଳେ ନିରନ୍ୟ ମୂର୍ଖ, ସେତେବେଳେ ଜ୍ଞାନୀର ମହତ୍ଵ ସେ କାହିଁ ବୁଝିବ? କଥାରେ ଅଛି, ଅନ୍ଧ ରାଇଜରେ ଯଦି ଆମେ ଦର୍ପଣ ବିକିବା ବିଦ୍ୟାର୍ଥୀମାନେ, ଦର୍ପଣ ବିକ୍ରି ହୋଇପାରିବ ନାହିଁ। ଏବଂ କାଲ ଆଗରେ ଯଦି ଆମେ ଭାଷଣ ଦେବା, ତାକୁ ଶୁଭାଯିବ ନାହିଁ। ତେଣୁ ବାସ୍ତବରେ ଆମେ ଯାହା ଆଗରେ ଯାହା ପ୍ରସଙ୍ଗ ଆଲୋଚନା କରିବାର ଅର୍ଥ, ଅର୍ଥାତ୍ ଲୋକମାନେ ଶିକ୍ଷିତ ହେଲେ ବିଶେଷଜ୍ଞମାନଙ୍କୁ ସମ୍ମାନ ମିଳିବ। ତେଣୁ ଏ ହେଉଛି ପ୍ରଥମ ଭାଗଟି ମୁଁ ଆଲୋଚନା କଲି। ତ ଏ ଭାଗରୁ ଆମେ ଶିକ୍ଷା ପାଇଲେ, ସରକାରଙ୍କର ଯୋଜନା ସେତେବେଳେ କାର୍ଯ୍ୟକାରୀ ହେବ ଯେତେବେଳେ ସରକାର ଲୋକମାନଙ୍କୁ ଶିକ୍ଷିତ କରାଇବେ। ଶିକ୍ଷିତ ଜନତା ନିଶ୍ଚିତ ରୂପେ ସରକାରଙ୍କର ପ୍ରତ୍ୟେକ ଯୋଜନାର ମୂଲ୍ୟ ଅର୍ଥ ବୁଝିପାରିବେ। ଧନ୍ୟବାଦ ବିଦ୍ୟାର୍ଥୀ ବନ୍ଧୁ। ସୁନିଶ୍ଚିତ ଯଦି ମୋ କ୍ଲାସ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ରୂପେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆପଣମାନଙ୍କର ଯାହା କହିବାର ଅଛି ମତାମତ କମେଣ୍ଟ ବକ୍ସରେ ଦେବେ। ଧନ୍ୟବାଦ, ରହୁଛି।